ବେଇମାନ ପଙ୍କ୍ଚରବାଲା ଭରତପୁର ଗାଁ ପାଖ ଦେଇ ଯାଇଥିବା ହାଇୱେରେ ମୁନ୍ନା ନାମକ ଜଣେ ଲୋକର ପଙ୍କ୍ଚର ଦୋକାନ ଥିଲା। କିନ୍ତୁ ପଙ୍କ୍ଚର ଦୋକାନରୁ ତାର ଏତେ ରୋଜଗାର ହେଉନଥିଲା ଯେ ତା ପରିବାରର ଗୁଜୁରାଣ ଆରାମରେ ମେଣ୍ଟିପାରିବ। ଆରେ ଶୁଣ କାଳିଆ ବାପା, କେତେ ଦିନ ହେଲାଣି କହୁଛି ମତେ ନୂଆ ଶାଢ଼ୀ ଦରକାର, ହେଲେ ତମେ ତ ଟଙ୍କାଟିଏ ବି ଦଉନ। କୋଉଠୁ ଆଣିବି, ତମେ ତ ଜାଣିଛ ଆମର ପଙ୍କ୍ଚରର ଗୋଟେ ଛୋଟିଆ ଦୋକାନ ଅଛି। ବାପା ମତେ ବି 100 ଟଙ୍କା ଦରକାର, କମ୍ପାସ ବାକ୍ସ କିଣିବାର ଅଛି। ତୁ ମୋ ସହିତ ପଙ୍କ୍ଚର ଦୋକାନକୁ ଆସ, ପଇସା ପାଇଲେ ତତେ ମୁଁ ଦେଇଦେବି, ତୁ କମ୍ପାସ ବାକ୍ସ କିଣି ଘରକୁ ଆସିବୁ। ତାପରେ ଦୁହେଁ ପଙ୍କ୍ଚର ଦୋକାନକୁ ଗଲେ। କିନ୍ତୁ ବହୁତ ସମୟ ବିତିଯିବା ପରେ ବି ସେଠିକୁ କେହି ବି ପଙ୍କ୍ଚର ମାରିବାକୁ ଆସିଲେନି, ତେଣୁ କାଳିଆ ବିରକ୍ତ ହୋଇ ଘରକୁ ଫେରିବା ପାଇଁ କହିଲା। ବାପା ମତେ ତ ଭୋକ କଲାଣି, ମୁଁ ଘରକୁ ଯାଉଛି, ତମ ପାଖକୁ 100 ଟଙ୍କା କେତେବେଳେ ଆସିବ କେଜାଣି। ଆରେ ଭାଇ ପଙ୍କ୍ଚର ହେଇଛି ସଜାଡ଼ି ଦବ। ହଁ ହଁ ଆଜ୍ଞା, କାହିଁକି ନୁହେଁ, ଆସନ୍ତୁ। କେଜାଣି କେମିତି ପଙ୍କ୍ଚର ହେଇଗଲା, ପମ୍ପ ତ ପୁରା ଠିକ ଦେଇଥିଲି। ଟାୟାର ପଙ୍କ୍ଚର ହେବାର ଅନେକ ଗୁଡ଼ାଏ କାରଣ ବି ଥାଏ ଆଜ୍ଞା। ଏଇ ଦେଖନ୍ତୁ, ଟାୟାରରେ କଣ୍ଟା ପଶିଯାଇଥିଲା, ସେଥିପାଇଁ ପଙ୍କ୍ଚର ହେଇଗଲା। ନେ କାଳିଆ, ଏ କଣ୍ଟାଟା ଫୋପାଡ଼ି ଦେ, ଆଉ ପମ୍ପ ଦବା ପାଇପ୍ଟା ନେଇଆ, ଯା। ଏଇ ନେ, ଯାଇକି କମ୍ପାସ ବକ୍ସ କିଣିଦେ, ଆଉ ଘରକୁ ପଳେଇଯିବୁ, ବୁଝିଲୁ। ଆରେ ଭାଇ ମୋର ଜିପ୍ଟା ପଙ୍କ୍ଚର ହେଇଗଲା। ଆରେ ଏଥିରେ ବି ସେଇ କଣ୍ଟା ଲାଗିଛି ଯୋଉଟା ସେ ବାଇକ୍ରେ ଲାଗିଥିଲା। କାଳିଆ ମୁଁ ତତେ ଯୋଉ କଣ୍ଟାଟା ଦେଇଥିଲି, ତୁ ସେଟା କୋଉଠି ଫୋପାଡ଼ିଲୁ? ବାପା ମୁଁ ତ ସେଟା ଏଇଠି ପକେଇ ଦେଇଥିଲି ସାମ୍ନାରେ। ମୂର୍ଖ, ଦେଖିଲୁ ତୁ କଣ୍ଟା ଫୋପାଡ଼ି ଥିବାରୁ ୟାଙ୍କ ଗାଡି ପଙ୍କ୍ଚର ହେଇଗଲା। କ୍ଷମା କରିଦିଅ ବାପା, ଭୁଲ ହେଇଗଲା, ଆଉ କେବେ ଏମିତି କରିବିନି। ମୁନା ପଙ୍କ୍ଚର ମାରିଦେଲା, ଆଉ ଜିପ୍ ବାଲା ଠାରୁ 200 ଟଙ୍କା ନେଲା। ଜିପ୍ ବାଲା ପଳେଇଗଲା। ତାପରେ କାଳିଆ କହିଲା, କଣ ବାପା ତମେ ତ ଅଯଥାରେ ମତେ ଗାଳି ଦଉଥିଲ, ଦେଖିଲ ମୋ ଭୁଲ ଯୋଗୁଁ 200 ଟଙ୍କା ମିଳିଗଲା ନା। ଯାଅ ଆଜି ମା ପାଇଁ ଗୋଟେ ଭଲ ଶାଢ଼ୀ ନେଇ ଆସ, ମା ତ ଖୁସି ଯିବ ବାପା। ଠିକ ଅଛି ଠିକ ଅଛି, ତୁ ଯା, କିନ୍ତୁ ମାକୁ କିଛି କହିବୁନି, ମୁଁ ସନ୍ଧ୍ୟାରେ ଶାଢ଼ୀ ନେଇକି ଆସିବି, ଠିକ ଅଛି। ପୁଅ ଚାଲିଯିବା ପରେ ମୁନ୍ନା ପଙ୍କ୍ଚର ବାଲା ବସି ଚିନ୍ତା କଲା, ଆଜି ମୋ ସ୍ତ୍ରୀ ନୂଆ ଶାଢ଼ୀ ଦେଖି ଖୁସି ହେଇଯିବ, ଆଜି ଯଦି ଆଉ ଗୋଟେ ଗାଡ଼ି ଆସିଯାଆନ୍ତା ତେବେ ଆଜି ସବୁ କାମ ହେଇଯାଆନ୍ତା। କାଳିଆର କମ୍ପାସ ଆସିଯାଆନ୍ତା, ସ୍ତ୍ରୀର ଶାଢ଼ୀ ବି ଆସିଯାଆନ୍ତା, ଆଉ କିଛି ପରିବାପତ୍ର ବି କିଣିନିଅନ୍ତି। ସେତେବେଳେ ତାର ନଜର ସେଇଠି ପଡ଼ିଥିବା ସେ କଣ୍ଟା ଉପରକୁ ଗଲା। ଏହା ଦେଖି ସେ ମନେ ମନେ କହିଲା, ଓହ, କାଳିଆକୁ କହିଥିଲି ଯେ କଣ୍ଟାଟା କୋଉଠି ଗାତରେ ପକେଇଦେବୁ, ତଥାପି ଏଇଠି ହିଁ ପକେଇଦେଲା। ଭଲ ହେଇଛି ଯେ ଗତଥର ପରି ରାସ୍ତାରେ ଫୋପାଡ଼ି ଦେଇନି, ନହେଲେ କାହାର ଗାଡ଼ି ପଙ୍କ୍ଚର ହେଇଯାଇଥାନ୍ତା। କଣ ବାପା ତମେ ତ ମତେ ଅଯଥାରେ ଗାଳି ଦଉଥିଲ, ଦେଖିଲ ମୋ ଭୁଲ ଯୋଗୁ ତମକୁ 200 ଟଙ୍କା ମିଳିଗଲା ନା। ଯଦି ଏ କଣ୍ଟାଟା କୋଉଠି ଗାତରେ ନ ପକେଇ ରାସ୍ତା ଉପରେ ଫୋପାଡ଼ି ଦେବି, ତାପରେ ଯଦି କୋଉ ଗାଡ଼ି ପଙ୍କ୍ଚର ହେଇଯିବ, ତାହେଲେ ତ ଅଧିକ ରୋଜଗାର ହେଇଯିବ। ବାଃ, ରୋଜଗାରର ଏ ପନ୍ଥାଟି ତ ଖୁବ୍ ଭଲ, ଏ ବାଟ ଦେଇ ତ ଦିନସାରା ଶହ ଶହ ଗାଡ଼ି ଯାଉଛି। ଏ କଣ୍ଟାଟା ଯଦି ମୁଁ ଆଉ ଥରେ ଫୋପାଡ଼ି ଦେବି, ତାହେଲେ 2-4 ଗାଡ଼ି ଆଉ ଆସିଯିବ, ହେଲେ ଯଦି କାହାର ସନ୍ଦେହ ହେଇଯିବ, ମୋ ଦୋକାନଠାରୁ ଦୂରରେ ନେଇ ଫୋପାଡ଼ି ଦେବି, ଯେମିତି କେହି ସନ୍ଦେହ କରିବେନି। ଆଉ ସେ ସେମିତି ହିଁ କଲା, ସେ କଣ୍ଟାଟିକୁ ନିଜ ଦୋକାନଠୁ କିଛି ଦୂରରେ ଫୋପାଡ଼ିଦେଲା। କିଛି ସମୟ ପରେ ସେଇ ବାଟ ଦେଇ ଗୋଟିଏ ଗାଡ଼ି ଗଲା, ଆଉ କଣ୍ଟା ଉପରେ ଟାୟାର ପଡ଼ି ପଙ୍କ୍ଚର ହେଇଗଲା। ପଙ୍କ୍ଚର ହେବା ପରେ ଗାଡ଼ିବାଲା ତା ଦୋକାନକୁ ଆସିଲା। ଭାଇନା ଗାଡ଼ିଟା ପଙ୍କ୍ଚର ହେଇଗଲା, ହୋ ଟିକେ ସଜାଡ଼ି ଦବ। ହଁ ହଁ ଭାଇନା ନିଶ୍ଚୟ। ସେ ପଙ୍କ୍ଚର ମାରିଦେଲା, ଗାଡ଼ିବାଲା ତାକୁ 100 ଟଙ୍କା ଦେଇ ଚାଲିଗଲା। ଆଉ ସେ ଦିନ ସାରା ମୁନ୍ନା ଭାଇ ପଙ୍କ୍ଚର ଦୋକାନକୁ ପୁରା 10-12 ଗାଡ଼ି ଆସିଲା। ତାର ସପ୍ତାହକର ରୋଜଗାର ଗୋଟିଏ ଦିନରେ ହିଁ ହେଇଗଲା। ଦିନେ ପଙ୍କ୍ଚର ମାରିବାକୁ ଆସିଥିବା ଜଣେ ଗ୍ରାହକ ତା ସହ ଝଗଡ଼ା କଲା। ଆରେ ମୁନ୍ନା ଭାଇ, ଆଜି ତୃତୀୟ ଥର ପାଇଁ ମୋ ଗାଡ଼ି ପଙ୍କ୍ଚର ହେଲା, 3 ଯାକ ସେଇ ଗୋଟାଏ ପ୍ରକାର କଣ୍ଟା ବାହାରିଲା, ଆଉ ସେଇଠି ତମ ଦୋକାନ ପାଖରୁ କିଛି ଦୂରରେ ପଙ୍କ୍ଚର ହେଲା, ତାହେଲେ ଏ କଣ୍ଟା ତମେ ହିଁ ଫୋପାଡ଼ୁଥିବ। ନାଇଁ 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 ଭାଇ, ଆପଣ ଭୁଲ ବୁଝୁଛନ୍ତି, ମୁଁ ପଙ୍କ୍ଚର ମରାମତି କରେ, ପଙ୍କ୍ଚର କଣ ମୁଁ କରିଥାଏ? ଭୁଲ ବୁଝୁନି, ଏଇଟା ହିଁ ସତ। ମନେ ରଖ, ଏ ବେଇମାନିର ପଇସା କାହାର ସହଜରେ ହଜମ ହୁଏନି। ସେ ଗାଳି ଦେଇ ସେଠାରୁ ଚାଲିଗଲା। କିନ୍ତୁ ମୁନ୍ନା ଭାଇ ଉପରେ ତା ଗାଳିର କୌଣସି ପ୍ରଭାବ ପଡ଼ିଲାନି।
ସେ କଣ୍ଟା ପକେଇ ପକେଇ ଲୋକଙ୍କର ଗାଡ଼ି ପଙ୍କ୍ଚର କରି ନିଜେ ରୋଜଗାର କରିବାରେ ଲାଗିପଡ଼ିଲା। ଦିନେ କାଳିଆର ଦେହ ବହୁତ ଖରାପ ହୋଇଗଲା। କେହି ବି ବୁଝିପାରୁନଥିଲେ ଯେ କ'ଣ କରାଯିବ। ଗାଁର ଡକ୍ଟର ଆସିଲେ ଆଉ କହିଲେ, ୟାକୁ ତୁରନ୍ତ ସହରର ବଡ଼ ହସ୍ପିଟାଲକୁ ନେଇକି ଯିବାକୁ ପଡ଼ିବ, ନହେଲେ ୟାର ଜୀବନ ପ୍ରତି ବିପଦ ଅଛି। ଏକଥା ଶୁଣି ମୁନ୍ନା ଭାଇର ସ୍ତ୍ରୀର କାନ୍ଦ ବୋବାଳି ଆରମ୍ଭ ହୋଇଗଲା। ମୁନ୍ନା ଭାଇ ଗାଁର ଜମିଦାରଙ୍କୁ ସାହାଯ୍ୟ ମାଗିଲା। ଜମିଦାର ନିଜ ଗାଡ଼ିରେ କାଳିଆକୁ ସହରର ବଡ଼ ହସ୍ପିଟାଲକୁ ନେଇଯିବା ପାଇଁ ବାହାରିଲେ। କିନ୍ତୁ ଯେମିତି ସେ ଗାଁ ବାହାରେ ଥିବା ହାଇୱେକୁ ଆସିଲେ, ମୁନ୍ନା ଭାଇ ବିଛେଇଥିବା କଣ୍ଟାରେ ତାଙ୍କ ଗାଡ଼ିର ଚାରିଟି ଯାକ ଚକ ପଙ୍କ୍ଚର ହୋଇଗଲା। ଚାରିଟା ଟାୟାର ପଙ୍କ୍ଚର ହେବା ଦେଖି ମୁନ୍ନା ଭାଇ ଛାନିଆ ହୋଇଗଲା। ଜମିଦାର କହିଲେ, ଓହୋ, ଆରେ ଚାରିଟା ଯାକ ଟାୟାର ଏକା ସାଙ୍ଗରେ କେମିତି ପଙ୍କ୍ଚର ହୋଇଗଲା? ଚାରିଟା ଟାୟାର ସଜାଡ଼ିବା ପାଇଁ ତ ବହୁତ ସମୟ ଲାଗିଯିବ, ତା ଭିତରେ ଯଦି କାଳିଆର କିଛି ହୋଇଗଲା। ସେତେବେଳେ ସେମାନେ ସେଠି ବ୍ୟସ୍ତ ହୋଇ ଠିଆ ହୋଇଥିଲେ, ଆଉ ସେତିକିବେଳେ ସେଠିକୁ ଭୋଳା ନାମକ ଡ୍ରାଇଭର ଚାଲି ଚାଲି ଆସିଲା। ଆଉ ସେମାନେ ଚିନ୍ତିତ ଥିବା ଦେଖି ପଚାରିଲା, ଏବଂ ତାଙ୍କ କଥା ଶୁଣି ସେ ତୁରନ୍ତ କାଳିଆକୁ ନିଜ କାନ୍ଧରେ ଲଦି ଦୌଡ଼ିବାକୁ ଲାଗିଲା। ସେ କାଳିଆକୁ ନେଇ ଦୌଡ଼ୁଥିବାର ଦେଖି ମୁନ୍ନା ଭାଇ ଏବଂ ତା ସ୍ତ୍ରୀ ବି ତା ପଛରେ ଦୌଡ଼ିଲେ। କିଛି ବାଟ ଯିବା ପରେ ଭୋଳା ଆଗରେ ଥିବା ତା ଗାଡ଼ିରେ କାଳିଆକୁ ବସେଇଲା ଆଉ ଗାଡ଼ିକୁ ସହର ଆଡ଼କୁ ନେଇ ଚାଲିଲା। କିଛି ସମୟ ପରେ ସେମାନେ ସହରର ବଡ଼ ହସ୍ପିଟାଲରେ ପହଞ୍ଚିଗଲେ। ସେଇଠି କାଳିଆର ଚିକିତ୍ସା କରାଗଲା। ଡକ୍ଟର କହିଲେ, ଆଜି ଯଦି ଏଠିକି ଆସିବାରେ ଆଉ 10 ମିନିଟ୍ ବି ଡେରି ହେଇଥାନ୍ତା, ତାହେଲେ ହୁଏତ ଆପଣଙ୍କ ପୁଅ ଆଜି ନଥାନ୍ତା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଜଣେ ଅଜଣେ ଲୋକ ହେଇ ବି ଆମକୁ ଏତେ ସାହାଯ୍ୟ କଲେ। ହେଲେ ଗୋଟିଏ କଥା କୁହନ୍ତୁ ଭାଇ, ଆପଣ ତ ସହରରୁ ଆସୁଥିଲେ ନା, ତାହେଲେ ଆପଣ ନିଜ ଗାଡ଼ି ଏତେ ଦୂରରେ ଠିଆ କରାଇ ଆମ ଦୋକାନ ପାଖକୁ କ'ଣ କରିବା ପାଇଁ ଆସିଥିଲେ? ମୁଁ ଟିକେ ଦେଖିବାକୁ ଆସିଥିଲି ଯେ କାଳେ ରାସ୍ତାରେ କଣ୍ଟା ପଡ଼ିନି ତ, ଯଦି ପଡ଼ିଥିବ ହଟେଇ ଦେବି, ତାପରେ ସେ ରାସ୍ତାରେ ଗାଡ଼ି ନେଇକି ଯିବି। ରାସ୍ତାରେ କଣ୍ଟା ପଡ଼ିଥିଲା, ସେଥିପାଇଁ ତ ଆମ ଗାଡ଼ି ପଙ୍କ୍ଚର ହେଇଗଲା, ନହେଲେ ଆମେ ତ କାଳିଆକୁ ନେଇ କେତେବେଳେ ପହଞ୍ଚି ଯାଇଥାନ୍ତୁ। ଯଦି ଆପଣ ନ ଆସିଥାନ୍ତେ, ତାହେଲେ କଣ୍ଟା ଯୋଗୁଁ ତ ଆମ କାଳିଆର ଆଜି ପ୍ରାଣ ଚାଲି ଯାଇଥାନ୍ତା। ସେଦିନ ତମେ ଠିକ୍ କହିଥିଲ ଭୋଳା ଭାଇ, ରାସ୍ତାରେ କଣ୍ଟା ବିଛେଇ ମୁଁ ବଡ଼ ଭୁଲ କରିଥିଲି। ଆଜି ପରଠୁ ମୁଁ ରାସ୍ତାରେ କେବେ ବି କୌଣସି କଣ୍ଟା ବିଛେଇବିନି, ଆଉ ଯଦି କୋଉଠି ପଡ଼ିଥିବାର ଦେଖିବି, ମୁଁ ସବୁଦିନେ ସକାଳୁ ଆସି ରାସ୍ତା ଚେକ୍ କରିବି, ତା ଉପରେ ଦୋକାନ ଖୋଲିବି। ଲୋକେ ସତ ହିଁ କହିଥାନ୍ତି, ବେଇମାନୀର ରୋଜଗାରରୁ କ୍ଷଣିକ ସୁଖ ତ ମିଳିଯାଇଥାଏ, କିନ୍ତୁ ପରେ ଭୟଙ୍କର ଦୁଃଖ ବି ଭୋଗିବାକୁ ପଡ଼ିପାରେ। ମୁଁ ସେ ଦୁଃଖ ଭୋଗିବାରୁ ବଞ୍ଚିଗଲି।